ননভেজ চিংড়ি ও ননভেজরা আছে চিংড়ি না চিংড়ি আচ্ছা মাছ মটন এটা টিকে ডকটা চিকেন ডকটা এটা মাছ মাছ মটন গটে চিকেন মটনটা টিকে মটন আচ্ছা আবার চিকেন চিকেন দিয়েছ না পোড়া মটন পোড়া চিকেন এটা କେତେ ଆସିଯାଉଛି ଗୋଟେ ପ୍ଲେଟ୍ରେ ଫୁଲ୍ ପ୍ଲେଟ୍ରେ ତ ସାଙ୍ଗମାନେ ଯେମିତିକି ଦେଖୁଥିବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ୍ ନ୍ୟୁ ସୁରିଆ ଆଉ ଏଥିରେ ବିଟ୍ ଗାଜର ଆଉ ପିଆଜ କାଜୁ ତ ଟେଷ୍ଟ ନା ସବୁ ଆଚ୍ଛା ଆଉ କାଁ ସେ ଭୟା ଝାଡ଼ଖଣ୍ଡ ସେ ଅର୍ ଭୟା ବି ଝାଡ଼ଖଣ୍ଡ ସେ ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ଆଉ ଗୋଟେ ଫ୍ରେଶ୍ ଉଡ଼ୁ ସମସ୍ତଙ୍କୁ ୱେଲକମ୍ ତ ଷ୍ଟିଲ୍ ଫ୍ରେଣ୍ଡସ୍ ମୁଁ ତାଲଚେରରେ ଅଛି ଯେମିତିକି ତୁମେ ଲାଷ୍ଟ ଭିଡ଼ିଓରେ ଦେଖିଥିବ ମୁଁ ତାଲଚେରରେ ଅଛି ଆଉ ଏବେ ମାମୁଁ ଘରକୁ ରିଟର୍ନ କରୁଛି ମାମୁଁ ଘରକୁ ରିଟର୍ନ କଲେ ଭାଇ ରୁମ୍ରୁ ମାମୁଁ ଘରକୁ ଆସୁଛି ତ ଆମେ ଏଇନେ ଷ୍ଟିଲ୍ ଅଛୁ ବିକ୍ରି ଛକରେ ଠିକ୍ ଅଛି ତ ଆପଣମାନେ ଏଇପଟେ ଯେଉଁ ରାସ୍ତା ଦେଖୁଛନ୍ତି ଏଇଟା ଅନୁଗୁଳରୁ ଏ ରାସ୍ତାଟା କନେକ୍ଟ ହେଇଛି ପୁରା ଯାଜପୁରକୁ ଆଉ ସେଇ ରାସ୍ତାଟା ଏପଟେ କନେକ୍ଟ ହେଇଛି ତୁମର ପୁରା ଅନୁଗୁଳକୁ ପୁରା ଅନୁଗୁଳ ଚାଲିଚେର ଏପଟେ ଲାଇନ୍ ସମ୍ବଲପୁର ଲାଇନ୍ କନେକ୍ଟ ହେଇଛି ଆଉ ଏପଟେ ଛିଡ଼ା ହେଇଛି ଭାଇ ତ ଆମେ ଯିବା ଏ ରାସ୍ତାରେ ଆଉ ଏଇପଟେ ଯେଉଁ ରାସ୍ତାଟା ମୁଁ ବ୍ୟାକ୍ରେ ଦେଖାଉଛି ଆପଣମାନଙ୍କୁ ତ ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି ଏ ରାସ୍ତା ଟୁଆର୍ଡ଼ସ୍ ପଡ଼ିଛି ତୁମର ରାଉରକେଲା ଖମାର ପାଲଡ଼ା ଦେଇକି ରାଉରକେଲା ରାସ୍ତା ନେଇକି ଯାଉଛୁ ଆଉ ଗୋଟେ ଖତରନାକ ଜାଗାକୁ ଆଉ ନାଇଁ କି ଜାଗା ଦେଖିକି ଜଣାପଡ଼ୁଛି କେତେ ଖତରନାକ ଦେଖ ହୋଟେଲ କିନ୍ତୁ ଜାମ୍ ରହୁଛି ନା ହଁ ଏପଟେ ଆସିବୁ ମାନେ ଏଇଠି ଖାଇବୁ ଏଇଭଳିଆ ଜାଗାରେ ପଶିକି ଯିବୁ ନାଇଁ କି ସାଙ୍ଗମାନେ ଯେମିତିକି ଦେଖୁଥିବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ୍ ନ୍ୟୁ ସୁରିଆ ତ ଏଇଠି ନେଇକି ଆସିଛି ଜାଗା ତ ଦେଖୁଛ କେମିତି ହେଇଛି ତା'ର ମାନେ ଫ୍ରଣ୍ଟ ଏଇଟା ତ ଭିତରକୁ ଯିବା ଖାଇବା କ'ଣ ହେଇଛି ସେଇଟା ଦେଖିବା ବାହାର ତ ଏମିତି ଦେଖିଲ ତ ଭିତରେ ଏକ୍ସପେକ୍ଟେସନ୍ ହଁ ଆସ କାମ ସାରିକି ଯିବା ଭିତରେ ଦେଖିବା କେମିତି କ'ଣ ହେଇଛି ଓଦା ହେଇକି ଦୁଇ ଭାଇ ପୁରା ଅବସ୍ଥା ନାହିଁ ଓଦାରେ କିଛି ଗରମ ଗରମ ମାଡ଼ ତ ନିହାତି ହେବ ନା ତ ଯିବା ଦେଖିବା ବାହାର ପ୍ରିପାରେସନ୍ଟା ଦେଖନ୍ତୁ କେମିତି ଖଟ ପଡ଼ିଛି ଆଉ ଚେୟାର ପଡ଼ିଛି ପୁରା ପଞ୍ଜାବୀ ଢାବା ଷ୍ଟାଇଲରେ ଆଉ ଏଇ ପ୍ରିପାରେସନ୍ଟା ହିଁ ହେଭି ଲାଗୁଛି କାଲଚର ଏରିଆ ଆସିବ ମାନେ ପୁରା ୟୁନିକ୍ ତ କିଛି ନା କିଛି ଥିବ ତ ଯିବା ସେ କୁଆଡ଼େ ଗଲା ଆସିବ ଆମେ ଭିତରକୁ ଏଣ୍ଟ୍ରି କରିବା ଏବେ ସବୁ ପ୍ରିପାରେସନ୍ ଚାଲିଛି ନା ଆଚ୍ଛା ତ ଠିକ୍ ଅଛି ଜଣଙ୍କୁ ଲାଗନ୍ତୁ ଦେଖାଇଦେବା ଜିନିଷ ଗୁଡ଼ାକ ସବୁ ଆଚ୍ଛା ଭେଜ୍ରେ ରହୁଛି ନା ଏଇଟା କ'ଣ ରହୁଛି ଘାଣ୍ଟ ତରକାରୀ ଘାଣ୍ଟ ଭଜା ଭଜା ବି ରହୁଛି ଆଚ୍ଛା ଭେଜ୍ ବୋଲି ଆସିବ ସବୁ ନା ତ ଗୋଟେ ସେକେଣ୍ଡ ଖାଲି ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ ଏଇଟା ସବୁ ନନ୍ ଭେଜ୍ରେ ରହୁଛି ନା ନା ଭେଜ୍ରେ ଭେଜ୍ରେ ନା ତଡ଼କା ଭେଜ୍ ତଡ଼କା ପନିର ମସଲା ପନିର ବଟର ମସଲା ମିକ୍ସ ଭେଜ୍ ମସଲା ଡାଲ ଫ୍ରାଏ ଡାଲ ଫ୍ରାଏ ନନ୍ଭେଜ୍ ଚିଙ୍ଗୁଡ଼ି ହଁ ନନ୍ଭେଜ୍ରେ ଆସୁଛି ଚିଙ୍ଗୁଡ଼ି ନା ଚିଙ୍ଗୁଡ଼ି ଆଚ୍ଛା ମାଛ ମଟନ ଏଇଟା ଟିକେ ଡକେ ଚିକେନ୍ ଡକେ ଟଙ୍କା ମାଛ ମଟନ ଗୋଟେ ସେକେଣ୍ଡ ମଟନଟା ଟିକେ ମଟନ ଆଚ୍ଛା ଆଉ ଏଇଟା ଚିକେନ୍ ଚିକେନ୍ ଦେଉଛି ନା ପୋଡ଼ା ମଟନ ପୋଡ଼ା ଚିକେନ୍ ଏଇଟା କେତେ ଆସିଯାଉଛି ଗୋଟେ ପ୍ଲେଟ୍ରେ ଫୁଲ୍ ପ୍ଲେଟ୍ରେ କେତେ ପିସ୍ ଆସୁଛି କାଠ ପିସ୍ ନା ସାଇଜ୍ ବି ବହୁତ ବଡ଼ ଅଛି ନା ଯେଉଁ ପାର୍ସଲ୍ ବନୁଛି ନା
କେମିତି କ'ଣ ମାନେ ରିଭ୍ୟୁ ଗୋଟେ ପ୍ରକାର ତ ଏବେ ଷ୍ଟାର୍ଟିଂ କଲେ ବୋଧେ କେମିତି କ'ଣ ତାର ଅଛି ମାନେ ସର୍ଭିସ୍ କେମିତି କ'ଣ ଅଛି କେତେ ଟାଇମ୍ ଭିତରେ ସବୁ ଜିନିଷ ଆଉ ୟାର ଟେଷ୍ଟ କେମିତି କ'ଣ ମାନେ ମସଲା ପାମ୍ପଡ଼ର ଅଛି ନା ଆଚ୍ଛା ଭାଇ ଓଡ଼ିଆ ନା ନନ୍ ଓଡ଼ିଆ ହିନ୍ଦି ତ ଚଲୋ ଖାନା କେସେ ଟେଷ୍ଟ ହେ ନା ସବୁ କୁଛ ହଁ ସର୍ଭିସ୍ କେସା ୟା କା ବହୁତ ଅଚ୍ଛା ଆପ କ୍ୟା ଅର୍ଡ଼ର କିଏ ହେ पनीर मसाला और दाल है ये रोटी है या फिर अच्छा तो टेस्ट है ना सब कुछ अच्छा आप कहाँ से भैया हम झारखंड से झारखंड से और भैया भी झारखंड से हैं नहीं हमको राइस दियो मटन गोटे हाफ दिए हम टेस्ट करू ठीक अच्छे आउ मसला पापड़ दियो आउ कौन नबू कोड़ा चिकेन फिकेन किसी ट्राए कर शनिवार खाइबू ना सब आउ ताले भेज कौन स्पेशल हम ବିରିୟାନୀ ନାହିଁ ଆମକୁ ମାନେ କରି ଉପରେ କିଛି ତରକାରୀ ଉପରେ ପନିର ବଟର ମସଲା ଆଚ୍ଛା ଟିକେ ମାନେ ସବୁ ଜିନିଷ ଦେଖିଲେ ଆମେ ଷ୍ଟିଲ ଏଠି ଏଇଭଳିଆ ଜାଗାରେ ଆମେ ବସୁ ଖାଇବୁ ବୋଲି ମାନେ ନର୍ମାଲ ଦେଖ ମୁଁ ଏତେ ଢାବା ଯାଇଛି ଏତେ ହୋଟେଲ ଯାଇଛି ଯେଉଁଠିକି ଏମିତି ଖଟ ଚେୟାରର ଏମିତି ପ୍ରିପାରେସନ୍ ନାହିଁ ବିକଜ୍ ଏଇଟା ଗାଡ଼ି ଲାଇନ୍ ଅଛି ରାଉରକେଲାକୁ କନେକ୍ଟ ହେଉଛି ଏପଟେ ଅନୁଗୁଳକୁ ସମ୍ବଲପୁର କନେକ୍ଟ ହେଉଛି ଏପଟେ ଆମ ଯାଜପୁର କେଉଁଝର ଦେଖି ସେପଟେ କନେକ୍ଟ ହେଉଛି ତ ଯେହେତୁ ବଡ଼ ବଡ଼ ଗାଡ଼ିମାନେ ସବୁ ଆସୁଛି ବାହାର ଷ୍ଟେଟ୍ରୁ ଯେମିତି ଦେଖିଲେ ଭାଇମାନଙ୍କୁ ଦେଖିଲେ ବାହାର ଷ୍ଟେଟ୍ରୁ ଯେମିତି ଆସୁଛନ୍ତି ତ ସେଥିପାଇଁ ସ୍ପେଶାଲ ଏମିତି ଫଟୋ ଟାଇପ୍ର ପଞ୍ଜାବୀ ଟାଇପ୍ର ଷ୍ଟାଇଲ୍ର ଆରେଞ୍ଜ ହେଇଛି ଫ୍ୟାମିଲି ଭିତରେ କଥା ହେଇକି ଆସିଲି ଆଉ ଏଇଟା ରେଷ୍ଟୁରାଣ୍ଟ ଟାଇପ୍ର ହେଉଛି ଫ୍ୟାମିଲି ବି ଆସୁଛନ୍ତି ଆଉ ବିହେଭିଅର୍ ଏତେ ଭଲ ସେମାନଙ୍କର ଏତେ ସପୋର୍ଟେଟିଭ୍ ସେମାନେ ନୂଆ ନୂଆ ଜାଗାରେ ନା ଲୋକ ସକ୍ ହେଇଯାଆନ୍ତି କ'ଣ ହେଉଛି କ'ଣ ହେଉଛି କ'ଣ ହେଉଛି ଏମିତି ଫୁଡ଼୍ ବ୍ଲଗ୍ ହେଉଛି ତ ସେମାନେ ବହୁତ ସପୋର୍ଟ କଲେ ସବୁ ଜିନିଷ ଦେଖେଇଲେ ବି ଭଲସେ ତ ଆମର ଅର୍ଡ଼ର ଯାଇଛି ମଟନ୍ ଯାଇଛି ବଟର୍ ପନିର ମସଲା ଯାଇଛି ନାନ୍ ଯାଇଛି ରାଇସ୍ ଯାଇଛି ସବୁ ଜିନିଷ ତ ସେସବୁ ଜିନିଷ ଆସୁ ଆମେ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି ତା ଦେଖିବା ଲୋକମାନଙ୍କ ତ ବିହେଭିଅର୍ ଏତେ ବଢ଼ିଆ ଦେଖିଲେ ଆଉ ଏତେ ବହୁତ ଭଲ ତ ଟେଷ୍ଟ କେମିତି କ'ଣ ଦେଖିବା ଠିକ୍ ଅଛି ତ ଆସୁ ଆମେ ଷ୍ଟାର୍ଟ କରିବା ପାଣିଟା ପଳେଇ ଆସିଛି ଚିଲ୍ଡ ୱାଟର୍ଟା ମସଲା ଓ ଫ୍ରେଣ୍ଡସ୍ ଆମର ଆସିଗଲା ମସଲା ପାମ୍ପଡ଼ ଯେଉଁଥିରେ କି ତୁମର ଦେଖିପାରୁଥିବ ଦେଖାଉଛି ପାମ୍ପଡ଼ ଅଛି ଆଉ ଏଥିରେ ବିଟ୍ ଗାଜର ଆଉ ପିଆଜ କାଜୁ ସସ୍ ମାରିକି ଆଉ ତୁମର ଇଏ ମଟର ବି ଦେଇଛନ୍ତି ଗ୍ରୀନ୍ ମଟର ତ ସବୁ ଜିନିଷ ହେଭି ହେଇଛି ତ ଷ୍ଟାର୍ଟର୍ ହିସାବରେ ଏଇଟା ଆସିଛି ଆମର ଠିକ୍ ଅଛି ଦେଖିବା ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି ମଟନ୍ କଷା ମଟନ୍ କଷା ପନିର ବଟର ମସଲା ପନିର ବଟର ମସଲା ନାନ୍ ନାନ୍ ଆଚ୍ଛା ମୋର ବି ନାନ୍ ନେଇଛୁ କି ନେଇ ଗ୍ରେଭି ପରଫେକ୍ଟ ବାସ୍ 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 ପରଫେକ୍ଟ ପରଫେକ୍ଟ ଦେଖନ୍ତୁ ପନିର ମାନେ ପନିର ପିସ୍ ବହୁତ ବଡ଼ ଅଛି ମାନେ ନର୍ମାଲ ସାଇଜ୍ ଟୁ ବେଟର୍ ଅଛି ଠିକ୍ ଅଛି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ମୁଁ ତ ଖାଇନି ଏପର୍ଯ୍ୟନ୍ତ ଟେଷ୍ଟ କେମିତି କ'ଣ ଅଛି ମୁଁ ଜାଣିନି ବଟ୍ ମଟନ୍ ସଫ୍ଟ ଅଛି ବହୁତ ସଫ୍ଟ ଅଛି ଗ୍ରେଭିବାଲା ମଟନ୍ ଅଛି ଏବେ ଟେଷ୍ଟର ଟାଇମ୍ ପଳେଇ ଆସିଲା ଆମେ ଆଗେ ପନିରଟା ଯେହେତୁ ସେ ଦେଇଛି ଏତେ ମନ କରିକି ତ ତାକୁ ଟିକେ ଟେଷ୍ଟ କରିଦେବା ଫାଷ୍ଟ ନାଇଁ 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 ପନିର ତୁ ଖା ମୋତେ ମଟନ୍ର ଟେଷ୍ଟ କରିବାର ଅଛି ଆମେ ଟିକେ ମଟନ୍ ପିସ୍ ନେବା
ଶନିବାର କେତେ ଦିନ ହେଲା ଖାଉନୁ? ବହୁତ ବର୍ଷ ହେଲା। ବହୁତ ହେଲା ଏଇଟା କଣ୍ଟା ଛାଡ଼ି ଯାଉଛି ମଟନ। ଏଇଟା ଆମର ଖାଇବା ସରିବା ପରେ କ୍ଷୀରି ପଳେଇ ଆସିଲା। ଆମେ ଢାଲ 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 ପଳେଇ ଯାଉ। ବାସ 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 ମାନେ ଭେଜ୍ ମିଲ୍ ସାଙ୍ଗରେ ଏଇଟା ବି ପୁରା ଆଡ଼୍ କରି ରଖୁଛନ୍ତି ବୁଝିଲୁ। ଭେଜ୍ ମିଲ୍ ସାଙ୍ଗରେ ଦେଖୁନଥିଲି ସେ ତଳେ କ୍ଷୀରି ଗୋଟେ ମିଲ୍ ଭେଜ୍ ମିଲ୍ ତ ଦୁଇ ଫଟୋରେ ହଉ ଭାଇନା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇନା ଆପଣଙ୍କ ନାଁଟା? ସୁରେଶ ଚନ୍ଦ୍ର ସାହୁ। ସୁରେଶ ଚନ୍ଦ୍ର ସାହୁ ନା ଭାଇନା ହୋଟେଲ କେତେ ଦିନ କ'ଣ? ଆଜ୍ଞା 5 ବର୍ଷ ହେଇଗଲାଣି ନା। ଫାର୍ଷ୍ଟ ସେଠି ଥିଲା ବୋଧେ? ହଁ ସେଠି ଥିଲା, ସେଠୁ ଆସିକି ତାପରେ ଏଠୁ ହେଇଛି। ଆପଣ ତ ଆସିଲେ ପଛରେ, ଆମେ ଅଲରେଡ଼ି ଖାଇସାରିଲୁ ଆଉ ଟେଷ୍ଟ ଯେମିତି ଯାହା ଥିଲା ଆମେ ଅଲରେଡ଼ି କହିଦେଇଛୁ, ଦେଇଦେଇଛୁ। ଆଉ ଏଠି କେମିତି କ'ଣ ଚାଲିଛି ମାନେ ଆପଣଙ୍କର ଲୋକ କେମିତି କ'ଣ ସବୁ ଆସୁଛନ୍ତି? ଲୋକେସନ୍ କେଉଁଠି, କେଉଁ ଲୋକ ସବୁ ବେଶୀ ଏଠିକି ଆସୁଛନ୍ତି? ରାଉରକେଲା ଲୋକ ନା କି? ବିକଜ ଏଇଟା କନେକ୍ଟ କରୁଛି ତୁମର ପାଲଡ଼ା କମାର କଲେଜ ଆଉ ରାଉରକେଲା। ଆଉ କେତେ କ'ଣ ମାନେ ମଟନ କ୍ୱାଣ୍ଟିଟି ଉପରେ କେମିତି କ'ଣ ହେଉଛି? ନାଇଁ ନାଇଁ ମାନେ ପ୍ଲେଟ୍ କଥା ପଚାରୁନି, ପର୍ ଡେ ଆଭରେଜ୍ରେ କେତେ ମଟନ ଯାଉଛି? 10। ଆଉ ସ୍ପେଶିଆଲ ଆଇଟମ୍ ଆପଣଙ୍କର କେଉଁଟା ରହୁଛି? ଆମର ଦେଶୀ ଚିକେନ, ଚିଙ୍ଗୁଡ଼ି, କଙ୍କଡ଼ା। ଆଚ୍ଛା ବିରିୟାନୀ, ବିରିୟାନୀ ମଟନ, ମଟନ ଏସବୁ ଉପରେ ପୁରା ହେଭି ରହୁଛି। ଠିକ୍ ଅଛି। ଆଉ ଲୋକେସନ୍ଟା ଯଦି କଷ୍ଟମର ଚାହିଁବେ କିଏ ଭିଡ଼ିଓ ଦେଖିକି ଆସିବା ପାଇଁ କି ବାହାର ଲୋକ ଆସିବା ପାଇଁ କେମିତି କ'ଣ ଏଠି ଆସିକି ପହଞ୍ଚିବେ? ହଁ ମାନେ ଏପଟୁ ଯାଜପୁର ଯିଏ ଆସିବେ ପିତିରୁ ରାଇଟ୍ ନେବେ, ଯିଏ ସେପଟୁ ଆସିବେ ଅନୁଗୁଳ ସାଇଡ଼୍ରୁ ଆସିବେ ସେମାନେ ଲେଫ୍ଟ ନେଇକି ଆସିବେ, ରାଉରକେଲା ବାଟରେ ପଡ଼ିବ, ଏନ୍ ଏସ୍ ସାଇଡ଼୍ରେ ପଡ଼ିବ। ଠିକ୍ ଅଛି, ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ସ୍ମେଲ୍ ରହୁଛି ଜିନିଷଟା, ପିଓର ଖାସି ରହୁଛି ଆଉ କଷ୍ଟମରକୁ ସେ ଜିନିଷଟା ବି ଭଲ ଲାଗେ। ହଁ ନାଇଁ ପିଓରିଟିଟା ଆକ୍ଚୁଆଲି ଭଲ, ଲୋକଙ୍କୁ ଆମେ ଡିଓ ପକେଇ ଦେଇ ଠକି ଦେବା ଆମ କର୍ମ। ମଟନ ଖାଇଲେ ଲୋକ ଜାଣିବେ, ଲୋକ ଖାଇଲେ ଅଟୋମେଟିକ୍ ଜାଣିବେ ଖାସି ନା ହେଉଛି ଜିନିଷ। ଠିକ୍ ଅଛି ମ୍ୟାମ୍, ଆସିଲୁ କାଲି ଆମେ ବି ଆସିବୁ, କଥା ହେଇଛୁ କାଲି ଆସିବା, ଚିକେନ୍ ଉପରେ ଖାଇବା, ବିରିୟାନୀ ବି ଖାଇବା, କପଡ଼ା ପକେଇ। ହଁ ଚିକେନ୍ କେଉଁଥିରେ ରହୁଛି କାଲି ଦେଖିବା। କାଲି ସବୁ ଜିନିଷ ଟିକେ ଦେଖିବା, ଖାଇବା ଆଉ ଯିବା। ଠିକ୍ ଅଛି ଆଜ୍ଞା ସାଙ୍ଗମାନେ, ବର୍ଷା ତ ଷ୍ଟିଲ୍ ଆସିଲା ବେଳୁ ହିଁ ପକଉଛି, ତ ଏବେ ସବୁ ସରିଲା। ଆଉ ଭାଇନାଙ୍କ ସାଙ୍ଗରେ ଆମେ କଥା ବି ଗଲୁ, ସୂର୍ଯ୍ୟ ଭାଇନା, ତ ଜିନିଷ କ'ଣ ହେଲା ସେ ଗାଡ଼ି ବାହାର କରୁଛି, ଆମେ ଏବେ ପଳେଇବା। ଖାଇବା ଟେଷ୍ଟ ଥିଲା, ବିହେଭିଅର ବହୁତ ବଢ଼ିଆ ଥିଲା, ସର୍ଭିସ୍ ବହୁତ ଫାଷ୍ଟ ଥିଲା, ସବୁ ବଢ଼ିଆ ଥିଲା। ସାଙ୍ଗମାନେ ଖାଇ ଖୁଆକି ଆସିଲୁ, ଟେଷ୍ଟ କେମିତି ଥିଲା ରେ? ବଢ଼ିଆ ଟେଷ୍ଟ, ବଢ଼ିଆ ନା ବନ୍ଧୁକରେ କହୁଛୁ। ତ ଆପଣମାନେ ସବୁ ଜିନିଷ ଦେଖିଲେ, ଆମେ ଅଲରେଡ଼ି ଭିଡ଼ିଓ ବତେଇ ସାରିଛୁ କେମିତି କ'ଣ ଲାଗୁଥିଲା। ତ ବର୍ଷା ପକଉଛି, ଆମେ ମାମୁଁ ଘରକୁ ଯିବାର ଅଛି, ତ ଭିଡ଼ିଓ ଏଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ସେଇଟା କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କମେଣ୍ଟ ସେୟାର ମଷ୍ଟ କରିବେ, କଲେ ଆହୁରି ଟିକେ ମୋଟିଭେଟ୍ ହେବ, ଆମକୁ ଅଧିକା ଅଧିକା ଭିଡ଼ିଓ ଆଣିବା ଇଚ୍ଛା ହେବ। ତ ଏଇଟା ଚାଲଚେର ଫାଷ୍ଟ ଭିଡ଼ିଓ, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଟିଲ୍ ଦେନ୍ ଜୟ ଜଗନ୍ନାଥ, ଜୟ ହିନ୍ଦ୍, ରହୁଛୁ।